ଓଡ଼ିଶାରେ କମୁନି କରୋନା ମୃତ୍ୟୁ ପୁଣି 69 ଜୀବନ ନେଲା ଭାଇରସ କର୍ଦ୍ଧାରୁ 21 ମୃତ ସେପଟେ 24 ଘଣ୍ଟାରେ 1243 ନୂଆ ପଜିଟିଭ ସଟ୍ଡାଉନରେ ଦୋକାନ ଖୋଲିଥିବାରୁ ସିଲ୍ ହେଲା ୟୁନିଟ୍ 4 ମାର୍କେଟ ଆମ୍ବୁଲାନ୍ସରେ ଧଳା ଜହର ରୋଗୀ ସେବା ବଦଳରେ ପାଲଟିଛି ଡ୍ରଗ୍ସ ଚାଲାଣର ମାଧ୍ୟମ ସୋସିଆଲ ମିଡିଆରେ କାରବାରର ଭିଡିଓ ଭାଇରାଲ ଭିଡିଓଟି ଭଦ୍ରକ ଚରମ୍ପା ବଉଳା ପୋଖରୀ ଅଞ୍ଚଳରେ ହୋଇଥିବା ନେଇ ଚର୍ଚ୍ଚା ଭିଜିଲାନ୍ସ ଜାଲରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କାର୍ରେ ନେଉଥିଲେ 2,77,000 ଟଙ୍କା ପିଛା କରି ଧରିଲା ଭିଜିଲାନ୍ସ ଟିମ୍ ଅଧିକ ତଦନ୍ତ ପାଇଁ ଚାଲିଛି ଛାନ୍ଭିନ୍ ଜାଭେଲିନ୍ ଥ୍ରୋରେ ଦେଶ ପାଇଁ ସୁନା ଆଣିଲେ ନିରଜ ଫୋନ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ କହିଲେ ସବୁଦିନ ପାଇଁ ମନେ ରହିବ ଏହି ସଫଳତା ସେପଟେ କୁସ୍ତିରେ ବଜରଙ୍ଗଙ୍କୁ ବ୍ରୋଞ୍ଜ ଟୋକିଓରେ ଇତିହାସ ରଚିଲା ଭାରତ ନିରଜଙ୍କ ଗୋଲ୍ଡେନ୍ ଥ୍ରୋ ଆଥଲେଟିକ୍ସରେ ଦେଲା ଐତିହାସିକ ଗୋଲ୍ଡ ଚାରିଆଡ଼ୁ ଛୁଟିଲା ଶୁଭେଚ୍ଛାର ସୁଅ ନିରଜ କହିଲେ ଭାବିନଥିଲି ଜିତିବି ସ୍ୱର୍ଣ୍ଣ ଭୁବନେଶ୍ୱରରେ ଡେଙ୍ଗୁ ଭୟ ରାଜଧାନୀରେ 850 ଡେଇଁଲା ଆକ୍ରାନ୍ତଙ୍କ ସଂଖ୍ୟା ତଥାପି ବିଏମ୍ସିର ପଶୁ ନେଇ ଚେତା ନିୟନ୍ତ୍ରଣ ପାଇଁ ଉଚିତ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ଶ୍ରୀମନ୍ଦିରରେ ଚିତା ଲାଗି ଅମାବାସ୍ୟା ନୀତି ମହାପ୍ରଭୁଙ୍କୁ ଲାଗୁ ହେବ ରତ୍ନ ଚିତା ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଚିତା ଲାଗି କରିବେ ବାଡ଼ଗ୍ରାହୀ ଦୈତା ନୀତି ପରେ ମହାସ୍ନାନ ବଢ଼ି ହେବ ଅନ୍ୟ ନୀତି ରୋମାଞ୍ଚକର ସ୍ଥିତିରେ ଭାରତ ଇଂଲଣ୍ଡ ଟେଷ୍ଟ ଟିମ୍ ଇଣ୍ଡିଆ ଆଗରେ 209 ରନ୍ର ଟାର୍ଗେଟ୍ ରୁଟ୍ଙ୍କ ଶତକ ବୁମ୍ରାଙ୍କ 5 ୱିକେଟ୍ ବଢ଼ାଇଲା ରୋମାଞ୍ଚ ବିଜୟ ଲକ୍ଷ୍ୟରେ ବିରାଟ ବାହିନୀ